ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମେ ସବୁବେଳେ ପ୍ରଥମ ଉତ୍ସ ଆୟ ଉପରେ ନିର୍ଭର କରିଥାଉ, ହେଲେ ଦ୍ୱିତୀୟ ଆୟ ଉତ୍ସ କଥା ଭୁଲି ଯାଇଥାଉ। କିନ୍ତୁ ଦ୍ୱିତୀୟ ଆୟ କେମିତି ଆସିବ, ସେଥିପ୍ରତି ସବୁବେଳେ ଚେଷ୍ଟା ଜାରି ରଖିବା ଉଚିତ। ବର୍ତ୍ତମାନ ଏ ମହାମାରୀ ସମୟରେ ଆମେମାନେ ନିହାତି ନିହାତି ଭାବେ ଦ୍ୱିତୀୟ ଆୟର ରାସ୍ତା ବାହାର କରିବା ଉଚିତ। ଆଉ ଆପଣମାନଙ୍କୁ ଏ ମହାମାରୀ କୋଭିଡ଼ ଶିଖାଇ ଦେଇଛି ଦ୍ୱିତୀୟ ଆୟ କ'ଣ ପାଇଁ ଜରୁରୀ। ଆଉ ଦ୍ୱିତୀୟ ଆୟର ସବୁଠାରୁ ଭଲ ଇନକମ୍ ପ୍ଲାଟଫର୍ମ ହେଉଛି ଡିଜିଟାଲ ପ୍ଲାଟଫର୍ମ ଆଉ ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି। କେପିଏମ୍ଜି ଆଉ ଫିକି ଭଳି ବଡ଼ ବଡ଼ ସଂସ୍ଥା କହିଛନ୍ତି, 2025 ଭାରତରେ ଡାଇରେକ୍ଟ ସେଲିଂ ବିଜନେସ୍ ସବୁଠୁ ଗ୍ରୋଥ୍ ଦେଉଥିବା ପ୍ଲାଟଫର୍ମ ହେବ। ତେଣୁ ଏବେଠୁ ଆରମ୍ଭ କରିଦିଅନ୍ତୁ ଏହି ଗ୍ରୋଥରେ ଭାଗ ନେବା ପାଇଁ। ଏଥିପାଇଁ ଆପଣମାନଙ୍କ ପାଇଁ ଆଣି ଦେଉଛନ୍ତି ଓସ୍ୱାଲ ଗ୍ରୁପ୍, ଯିଏ ଜଣେ 70 ବର୍ଷର ପୁରୁଣା ସଂସ୍ଥା। ସେ ଆରମ୍ଭ କରିଛନ୍ତି ୱିସେଫ୍ ଇଣ୍ଡିଆ, ଭାରତର ପ୍ରଥମ ଡିଜିଟାଲ ଡାଇରେକ୍ଟ ସେଲିଂ କମ୍ପାନୀ। ମାତ୍ର କେଇ ମାସ ହେବ ଆରମ୍ଭ ହେଇଛି। ଆମ ଓଡ଼ିଶାରେ ଯେକୌଣସି ଡାଇରେକ୍ଟ ସେଲିଂ କିମ୍ବା ଏମ୍ଏଲ୍ଏମ୍ କମ୍ପାନୀ ଆସିଛନ୍ତି, ସେମାନେ ଆରମ୍ଭର 2 ବର୍ଷ କିମ୍ବା 3 ବର୍ଷ ପରେ ଆସିଥାନ୍ତି। ମାତ୍ର ୱିସେଫ୍କୁ କେବଳ 4ରୁ 5 ମାସ ହେଇଛି ଆଉ ବହୁତ ବହୁତ କମ୍ ଲୋକ ଜଏନ୍ କରିଛନ୍ତି। ଭିନ୍ନ ଭିନ୍ନ ଆୟୁର୍ବେଦିକ product, FMCG, home care, dress, mask ଭଳି 88 ପ୍ରକାର ପ୍ରଡ଼କ୍ଟରେ ସେମାନେ ଏ ୱିସେଫ୍ ଇଣ୍ଡିଆକୁ ଆରମ୍ଭ କରିଛନ୍ତି। ଆଉ ପ୍ଲାନିଂ ରଖାହେଇଛି, 2022 ଆରମ୍ଭରେ 1500 ପ୍ରଡ଼କ୍ଟ ସହିତ ସେମାନେ ଆରମ୍ଭ କରିବେ। ତେଣୁ ମୋର ଅନୁରୋଧ, ଯେଉଁମାନେ ଭାବୁଛନ୍ତି ଆଗକୁ ବଢ଼ିବେ ଆଉ ନିଜ ସ୍ୱପ୍ନକୁ ସାକାର କରିବେ, ସେଇମାନଙ୍କ ପାଇଁ ଏହି ପ୍ଲାଟଫର୍ମ ସବୁବେଳେ ସଦାସର୍ବଦା ଓପନ୍ ହୋଇ ରହିଛି। ତ ଜଲ୍ଦି ଜଲ୍ଦି ସମୟ ନଷ୍ଟ କରି ଜଏନ୍ କରିନିଅନ୍ତୁ ଆଉ ଆମ ସହିତ ଯୋଗାଯୋଗ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଧନ୍ୟବାଦ, ନମସ୍କାର ଦର୍ଶକ ବନ୍ଧୁ।